ଶନିବାର ମଧ୍ୟାହ୍ନରେ ଚନ୍ଦନପୁର ସ୍ଥିତ ବୀର ନରସିଂହପୁର ବାଇପାସ୍ ରାସ୍ତା ପାର୍ଶ୍ୱରେ ଥିବା ମା ଦକ୍ଷିଣକାଳୀ ମନ୍ଦିରରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମାଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମାଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ମୋର ସୌଭାଗ୍ୟ, ଆମ ନିର୍ବାଚନ ମଣ୍ଡଳୀ ଭିତରେ ମାଙ୍କ ମନ୍ଦିର ରହିଛି। ଏହି ମନ୍ଦିରଟି ଏକ ଶକ୍ତିପୀଠ ଭାବେ ପରିଚିତ। ନିର୍ବାଚନ ପୂର୍ବରୁ ଓ ପରେ ମାଙ୍କ ମନ୍ଦିରକୁ ଅନେକ ଥର ଆସିଛି। ମାଙ୍କ ଭକ୍ତ ଓ ପ୍ରତିନିଧି ହିସାବରେ ଯାହା କର୍ତ୍ତବ୍ୟ ରହିଛି, ତାହାଠାରୁ ଅଧିକ କାମ କରିବା ପାଇଁ ଚେଷ୍ଟା କରିବି। ମନ୍ଦିର ପୂଜକ ଅତ୍ୟନ୍ତ ସରଳ ଓ ସ୍ନେହୀ। ମନ୍ଦିରର ଉନ୍ନତି ପାଇଁ ବିଧାୟିକା ପାଣ୍ଠିରୁ ଅର୍ଥ ସାହାଯ୍ୟ କରିପାରିବି। ବହୁତ ଖୁସି ଅନୁଭବ ହେଉଛି। ସର୍ବପ୍ରଥମେ ଏହା ହିଁ କହିବାକୁ ଚାହିଁବି କି ମୋର ଅତ୍ୟନ୍ତ ସୌଭାଗ୍ୟ କି ମୁଁ ଏଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି, ଯୋଉଠି ପାଖରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ମଧ୍ୟ ଅଛି ଆଉ ଆମରି ରାଜ୍ୟରେ ମା ଦକ୍ଷିଣକାଳୀଙ୍କ ପୀଠ ବି ଅଛି, ଯୋଉଟା ଅତ୍ୟନ୍ତ ପାୱାରଫୁଲ ପୀଠ। ଏଇଠି ବହୁତ ସୁନାମଧନ୍ୟ ଅର୍ଜନ କରିଥିବା ବ୍ୟକ୍ତିମାନେ ଆସନ୍ତି, ବହୁତ ଦୁଃଖୀ ରଙ୍କି ମାନେ ମଧ୍ୟ ଆସନ୍ତି। ଏଇଠି ସମସ୍ତେ ଯାହା ମନରେ ଇଚ୍ଛା ଥାଏ, ତାଙ୍କର ମନରେ ଯାହା କଷ୍ଟ ଥାଏ, ସେୟା ମାଙ୍କୁ ଜଣେଇକି ଯାଆନ୍ତି ଆଉ ମାଙ୍କର ଲୀଳା ହିଁ ଅଲଗା ପ୍ରକାର। ମତେ ମନେ ଅଛି, ମୁଁ ମୋ ନିର୍ବାଚନର ଗୋଟେ ଦିନ ପୂର୍ବରୁ ଆଉ ଗୋଟେ ଦିନ ପରେ ମଧ୍ୟ ଆସିଛି। ମନରେ କେବେ ବି କିଛି କଷ୍ଟ ଥିବ, ମାଙ୍କୁ ସ୍ମରଣ କରେ ଆଉ ଏଇଠି ଆମର ଭାଇନା ମାନେ ମଧ୍ୟ ମତେ ନିଜ ଝିଅ ପରି ଆଶୀର୍ବାଦ କରନ୍ତି। ମାଙ୍କ ସେବା ବହୁତ ସୁନ୍ଦର ଭାବରେ କରିଛନ୍ତି ଆଉ ଅଞ୍ଚଳର ପ୍ରତିନିଧି ହିସାବରେ ଆଉ ମାଙ୍କର ଗୋଟେ ଭକ୍ତ ହିସାବରେ ଯାହା ମୋର କର୍ତ୍ତବ୍ୟ ଅଛି ଏଇ ପୀଠ ପାଇଁ, ମୁଁ ତାହା ତାଠୁ ଅଧିକା କରିବାକୁ ଚେଷ୍ଟା କରିବି। ମାଙ୍କ ମନ୍ଦିରରେ ଶନିବାର ଯୋଗୁଁ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ପୁରୀ ନ୍ୟୁଜ୍।